ছি ঠাকুর কিছু খাওয়া নাই খাবি লাগর খালি এটি বসে গপিয়েছি গান্ডা মূর্খ কিছু খুয়াড়বি ছি ছি যাই পারিবেরি এবার সেইটি ট্রয় কি বসিবে ছি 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 ये तंदला ना हो भी ये तंदला अबे तंदला तू को तमिलनाडु आतिल वाले मनी तो बंदिलो मालिबुनी what do you mean mu Tamilnadu London wasiti London and for your kind information I am a doctor by the way mu gaar gote clinic kholibi tome di chona mor assistant hobo तू तला दी दातल oh hello oh no oh what did you try to say right there oh Mr. Conrad what did you tell me that oh no oh yes oh feel like what freak out like ছি কি খাবে ইয়ে মঙ্গু এ খালো পথ हो मु माटी आणुची শালা जो খারিবাকু সেই গরিব রইব নে খালো পথ दातला बाबू तुम्हें आम दुई बैंक को तुम 3 दिन दिले तातिली दिया okay Follow me. साला चंदरा मुझे मैट्रिक पहले पहले लागल फेरिला रा रा रखला हो चंदरा you know what I'm like Okay, listen, bye. Call you later. Okay. Mr. Chandu, Mr. Mongu. Our professor तारे टिके बुझी हेलानी আরে ছঙ্গু গাঁরে খই নটল কি লন্ডন ডক্টর আসছন্তি आज्ञा सारे सारे कि गोटे आइलानी ওছা দেখো প্লিজ সিট ডাউন কন হেইছি টুমরো ସାର୍ ମୋ ମୁଣ୍ଡ ବିନ୍ଧୁଛି ଆଉ କାଶ ହଉଛି ସାର୍ ମୋର କ'ଣ ହେଇଛି ସାର୍ କୁହନ୍ତୁ ସାର୍ ମୋର କ'ଣ ହେଇଛି ব্রেন ডায়রিয়া बेंदालिया बेंदालिया ବ୍ରେନ୍ ଡାଇରିଆ କିଛି ବ୍ୟସ୍ତ ହବାର ନାହିଁ ଆମେ ଅପରେସନ୍ କରିବା ଅପରେସନ୍ ଅପରେସନ୍ ବ୍ୟସ୍ତ ହବାର କିଛି ନାହିଁ ଅପରେସନ୍ ପାଇଁ 50 ଲକ୍ଷ ଟଙ୍କା ପଡ଼ିବ 50 ଲକ୍ଷ ନା ମୋ ଡ୍ୟାସ୍ ରୁହ ଓହୋ
ତୁ ରାଗୁଛୁ କାହିଁକି 10 ଲକ୍ଷ ଟଙ୍କା ଦେ। ଓହୋ ଛାଡ଼ ମତେ ଅନ୍ୟ ଡକ୍ଟର ଅଛନ୍ତି ସମୟ ମୋର ବର୍ବାଦ କରି କିଛି ଲାଭ ନାହିଁ। ହଉ ତୋର ନାହିଁ ମୋର ନାହିଁ 250 ଟଙ୍କା ଦବୁ। ଆଜ୍ଞା 250 ଟଙ୍କା ମୁଁ ଦେବି। ସାର୍ ନମସ୍କାର। ବସ ବସ ବସ। ଓ ସାର୍ 2 ଦିନ ହେଲା କାହିଁ ପେଟଟା କାହିଁକି ବିନ୍ଧୁଛି। ଓହୋ କେତେ ଦିନ ହେଲା ଖାଇନ? ଖାଇଛି ତ ସବୁବେଳେ ଖାଉଛି ଓହୋ କିନ୍ତୁ ବିନ୍ଧୁଛି। ଆଉ ମୁଁ ଜାଣି ପାଇଲିଣି ତମର ଦିଦି ଆଉ ପ୍ରେସକ୍ରିପସନ୍ ଲେଖୁଛି ତମେ ଦିନକୁ ଗୋଟେ ପଟ ଘାସ ଖାଇବ। ଗୋଟେ ପଟ ଘାସ ଖାଇବ ଆଉ ଅନାବନା ପତ୍ର କିଛି ଖାଇଦେବ ଆଉ ଭଲ ନ ଲାଗିନେ ଟିକେ ଗଡ଼ିଆ ଫଡ଼ିଆ ପାଣି ଟିକେ ପିଇଦେବ ତାପରେ ତମ ପେଟ ପୁରା ଓକେ। ଠିକ୍ ଅଛି ସାର୍। ଖାଲି ଆସିବ ନିଅ। ଦିନରେ କେଇଥର ଖାଇବାକୁ ପଡ଼ିବ? ଦିନରେ ରୁହ ମୋ ଗଳି ପଡ଼ିବ। ଦିନରେ ଯେତେ ଥର ପାରିବ ସେତେ ଥର ଖାଇଦେବ। ଖାଇବା ପରେ? ହଁ ଯେତେ ଥର ପାରିବ ମନ ଇଚ୍ଛା ଖାଇଯିବ ତମେ। ଆସୁଛି ସାର୍। ହଁ ଯା। ছি ছি କଳା ଫଳା ଲୋକ କୁଆଡ଼େ ଇଆଡ଼େ କଳା ଫଳା ଲୋକ ବିଦା କର ତାକୁ ବିଦା କର କୁଆଡ଼େ କର ବିଦା କର। ତାହେଲେ ସିଏ ଆମ ଗାଁର ଗୋଟେ ଗରିବ ଲୋକ ତାକୁ ସାର୍ ଟିକେ ଯେମିତି ହେଲେ ଦେତି ଦିଅନ୍ତୁ ସାର୍। ଓହୋ ଠିକ୍ ଅଛି ଠିକ୍ ଅଛି ଠିକ୍ ଅଛି ବସ ବସ ଏଇଠି ଦୂରେଇକି ବସ ଦୂରେଇକି। ହଉ ତମର କ'ଣ ହେଇଛି ତମର କ'ଣ ହେଇଛି? ଓହୋ କେତେ ଦିନ ହବ? ଓହୋ ଜମାରୁ ଗାଧଉନା ଆଉ। ହଉ ତମେ ଦିନକୁ 2 ଗ୍ଲାସ ତୋରାଣି ପିଇବ 2 ଗ୍ଲାସ ଦିନକୁ ଆଉ କୁଣ୍ଡା କିଛି ଖାଇଦେବ। ଏତିକି କାଲି ଆସି ଦେଖା କରିବ ଭଲ ହେଇଛି କି ନାହିଁ କହିବ ଟିକେ ଭଲ ଲାଗୁଛି। ଚାଲ ଦୂରେଇକି ଚାଲ ଦୂରେଇକି ଚାଲ ବିଦା କର ଆକୁ ବିଦା କର ନେଇଯା ବିଦା କର ଦୂରେଇକି। ହଁ ଠିକ୍ ଅଛି କଳା ଫଳ କୁଆଡ଼େ। ହଉ ଶୁଣ କାହାକୁ ବି ଟଙ୍କାଟେ ଛାଡ଼ିବନି ତଣ୍ଟି ଚିପି ଆଣିବ ତମେ ତଣ୍ଟି ଚିପି। ନମସ୍କାର ନମସ୍କାର ବସ ବସ। କ'ଣ ହେଇଛି ତମର? ସାର୍ 3 ଦିନ ହେଲା ଜ୍ୱର ଛାଡ଼ୁନି ଜମା। ବଖରା ମିଳିଗଲା କି ବଖରା ସୁବର୍ଣ୍ଣ ସୁଯୋଗ ମାରିଦେବ। ଘୁଞ୍ଚି ଆସ ଘୁଞ୍ଚି ଆସ ଘୁଞ୍ଚି ଆସ। ଆଗେ ଦେଖ ଆଖି ହଁ ପାଟି ଖୋଲ। ତମର ଗିଲଗିଲ ମେଲେରିଆ ହେଇଛି। ଡରନି ମୁଁ ଅଛି ତମର କିଛି ହବନି। 25 ଲକ୍ଷ ଟଙ୍କା ଖର୍ଚ୍ଚ ହବ ଠିକ୍ ହେଇଯିବ ତମେ ଅଳ୍ପ ଦିନରେ। ସାର୍ ମୁଁ ଏତେ ପଇସା କୋଉଠୁ ଆଣିବି? ରୁହ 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 এই মেডিসিনটা খাইদেব এই মেডিসিনটা খাইদেব। এইটা তো ঝাড়া মেডিসিন। তু মোটু বেশি জানিছু মু লন্ডন ফেরিছি ডক্টর। ଶଳା ମେଟ୍ରିକ ଫେଲ୍ ଲଣ୍ଡନରୁ ଫେରିଛୁ? କେମିତି ଜାଣିଲା? ବୁରିଆ ତୁ ମୋ ସହ ମେଟ୍ରିକ ଫେଲ୍ ହେଇ ତୁ ଡକ୍ଟର ହେଇ ଲଣ୍ଡନରୁ ଫେରିଲୁ? ওটা তো খেয়ে বেড়ে চঙ্গু মাগু এটা বিরাট ওটা কুয়ার আসছে বিরাট। কি হবে তুই কি হবে? দাসু ইন্সপেক্টর দাসু ଶଳା ସତ କ'ଣ କହ କହ। କହୁଛି ସତ କହୁଛି ସାର୍ କହୁଛି।
कोईला पिटाली मैट्रिक फेल एठी आसिक डॉक्टर हे बसीचु शला तमरी भलिया किछि लोकन पई डॉक्टर भलिया भगवान को ऊपर लोक मानकर विश्वास टूटी जाउची चल तते आज मु लंडन देखैबी चल